ଭାରତ ପାକିସ୍ତାନ ସହିତ 5ଟି ଦେଶର ଯୁଦ୍ଧକୁ ରୋକିବାରେ ସେ ସଫଳ ହୋଇଛନ୍ତି, କିନ୍ତୁ ଆଜି କେଉଁ କେଉଁଭଳି ଭାବରେ ଇସ୍ରାଏଲ, ରୁଷ, ୟୁକ୍ରେନ୍, ଗାଜା ଏମିତି ସବୁ ବିଭିନ୍ନ ପ୍ରକାର ଦେଶରେ ଆନ୍ତର୍ଜାତୀୟ ସ୍ତରରେ କେଉଁଭଳି ଭାବରେ ଯୁଦ୍ଧ ଘଟୁଛି, ଆପଣମାନେ ନ୍ୟୁଜ୍ରୁ ସମସ୍ତେ ଜାଣିପାରୁଥିବେ। ତ ଏ ସବୁକୁ ରୋକିବାରେ ମାନ୍ୟବର କହିବା ଅର୍ଥ ବଡ଼ ମୁଣ୍ଡି ଯେ ମୁଁ ସମସ୍ତଙ୍କ ଉପରେ ପ୍ରଭାବ ପକାଇକରି ଯୁଦ୍ଧକୁ ରୋକିଦେଇଛି, ତେଣୁ ମୋତେ ନୋବେଲ ପୁରସ୍କାର ଦିଆଯାଉ। ପାକିସ୍ତାନ ବି ସେଥିରେ ସ୍ୱର ମିଳିକି ନା ହଁ ହଁ, ନୋବେଲ ପୁରସ୍କାରଟା ଦିଆଯାଉ। ପାକିସ୍ତାନର କହିବା ଅର୍ଥ ଯେ ନା, ଆମେରିକା ନୋବେଲ ପୁରସ୍କାର ପାଇବା ଯୋଗ୍ୟ, 2026ରେ ଆମେ ଦେଇକି ରହିବୁ। କାରଣ ଭାରତ ଯେତେବେଳେ ଆମକୁ ଗୋଡ଼େଇ ଗୋଡ଼େଇ ପିଟୁଥିଲା, ସେତେବେଳେ ଆମ ପିଠିରେ କେହି ପଡ଼ିଲେନି। ଆମେରିକା ଯାହା ହଉ ବାହାରିକିରି ପଦେ କହିଥିଲା, ଆମ ପାଇଁକା ଟିକେ ବି ସାହାଯ୍ୟ କରିଛି, ତେଣୁ ଆମେରିକାକୁ ନୋବେଲ ପୁରସ୍କାରଟା ଦିଆଯାଉ। କିନ୍ତୁ ଆମେ ଭାରତୀୟ, ଆଉ ତମେ ନୋବେଲ ପୁରସ୍କାର ପାଇବ କି ନ ପାଇବ ସେ କଥା ତମର ତମେ ବୁଝିବ। ଏବେ ଆସିବା ଅସଲ ଟପିକ୍ ଉପରକୁ ଯେ ଏତେ କଥା ମୁଁ କହିବାର କାରଣ କ'ଣ। ଆମେରିକା ଭାରତ ଉପରେ ସୀମା ଶୁଳ୍କ 25% ଲଗାଇଛି, ତାର ମୁଖ୍ୟ କେତେ ଗୁଡ଼ିଏ କାରଣ। କାରଣ ହେଉଛି ଯେ ଆମେରିକାର କହିବା ଅର୍ଥ ଭାରତ ରୁଷକୁ ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ସାହାଯ୍ୟ କରୁଛି। କେମିତି ନା ରୁଷ ଠାରୁ ଆମେରିକା ଯେଉଁ ପ୍ରତିବନ୍ଧକ ଲଗାଇଛି, ତା ସହିତ କୌଣସି ଦେଶ ଟ୍ରେଡ୍ କରିପାରିବେ ନାହିଁ, ତାଠାରୁ କୌଣସି ସାମଗ୍ରୀ କିଣିପାରିବେ ନାହିଁ। ତ ଭାରତ ଏବଂ ଚୀନ ରୁଷ ଠାରୁ ଅଶୋଧିତ ତୈଳ କିଣୁଛନ୍ତି, ଯାହାଫଳରେ କି ରୁଷ ଆର୍ଥିକ ସ୍ତରରେ ଦୁର୍ବଳ ହେଉନାହିଁ ଏବଂ ୟୁକ୍ରେନ୍ ଉପରେ ଯୁଦ୍ଧ କରୁଛି। ଆମେରିକାର କହିବାର ଅର୍ଥ ଭାରତ ରୁଷ ଠାରୁ ଅସ୍ତ୍ରଶସ୍ତ୍ର କିଣୁଛି, ଆମେରିକା ଠାରୁ କାହିଁକି କିଣୁନାହିଁ? ରୁଷ ଠାରୁ ଅଶୋଧିତ ତୈଳ କିଣୁଛି, ବିଦେଶରେ ବିକୁଛି, ଭାରତ ଲାଭ ପାଉଛି, କିନ୍ତୁ ଆମେରିକା ଠାରୁ କାହିଁକି କିଣୁନାହିଁ? କାରଣ ବଡ଼ ମୁଣ୍ଡି କହିବାର ଅର୍ଥ ହେଲା ଏଇ ଗୋଟିକ ଯେ ତମେ ଆମଠାରୁ କିଣ, ତମେ କାହିଁ ତାଙ୍କଠାରୁ କିଣୁଛ? ଆଉ ଗୋଟିଏ ମୁଖ୍ୟ କାରଣ ହେଉଛି ଆମେରିକାର କହିବା ଅର୍ଥ ଡାଏରୀ ପ୍ରଡକ୍ଟ ଏବଂ କୃଷି ପ୍ରଡକ୍ଟରେ ଭାରତକୁ ସେ ଜିନିଷ ବିକିବ। ଭାରତୀୟ ଲୋକମାନେ ଆମେରିକାର ଜିନିଷ କିଣିବେ, ଯେଉଁମାନେ ଭାରତରେ ସେହାକୁ ଉତ୍ପାଦନ କରୁଛନ୍ତି, ଭାରତର ଉତ୍ପାଦନ କମିଯିବ। ଯେଉଁମାନେ ଅଧିକା ଚାଷ କରୁଛନ୍ତି, ଅଧିକା ଲାଭବାନ ହେଉଛନ୍ତି, ସେମାନେ କମ୍ କରିବେ। ଯେଉଁମାନେ ଦୁଧ ଚାଷୀ, ତା ଦେହରୁ ଯେଉଁ ଯେଉଁ ପ୍ରଡକ୍ଟ ସବୁ ବାହାରିଥାଏ, ଅମୁଲ ଆଇସ୍କ୍ରିମ୍ ଠାରୁ ଆରମ୍ଭ କରି ଚକୋଲେଟ୍ ଠାରୁ ବିଭିନ୍ନ ପ୍ରକାର ଦହି ଠାରୁ ଆରମ୍ଭ କରିକି ଘିଅ ପର୍ଯ୍ୟନ୍ତ ଯାହା ବି ସବୁ ତାର ଉତ୍ପାଦନ ରହିଛି, ଯଦି ଆମେରିକାରୁ ସେସବୁ ଜିନିଷ ମଗାଯାଏ ତାହେଲେ ଭାରତର ଉତ୍ପାଦନ କମିବ, ଭାରତର ସାଧାରଣ ଲୋକଟି ଅସୁବିଧାରେ ପଡ଼ିବ। ଇଏ ରହିଛି ଆଉ ଏକ କାରଣ। ତେଣୁ ଏ ଯେଉଁ 25% ତାରିଫ, ଏଇଟା 90 ଦିନ ପୂର୍ବରୁ ଆମେରିକାର ରାଷ୍ଟ୍ରପତି ଘୋଷଣା କରିଥିଲେ ଯେ ବିଭିନ୍ନ ଦେଶ ଉପରେ ବିଭିନ୍ନ ପ୍ରକାର ତାରିଫ ଲଗାଯିବ। ଧମକ ଦେଇଥିଲେ ଯେ ଯେଉଁମାନେ ରୁଷ ସହିତ କିଣାବିକା କରିବେ, ଯେଉଁମାନେ ଆମଦାନୀ ରପ୍ତାନୀ ରୁଷ ସହିତ କରିବେ, ସେମାନଙ୍କ ଉପରେ 500% ପର୍ଯ୍ୟନ୍ତ ତାରିଫ ଲଗାଯାଇପାରିବ। 90 ଦିନ ପରେ ଅଗଷ୍ଟ 1ରୁ ଲାଗୁ କରିବା ପାଇଁ ଏକ ତାରିଫ ଲିଷ୍ଟ ଧରିକି ଆସେ ଯେ କେଉଁ ଦେଶ ଉପରେ କେତେ ପରସେଣ୍ଟ ତାରିଫ ଲାଗିବ ବେପାର ବାଣିଜ୍ୟ ଉପରେ। ଭାରତ ଯେହେତୁ ଆମଠାରୁ ନ କିଣିକି ରୁଷ ଠାରୁ ଅସ୍ତ୍ରଶସ୍ତ୍ର ଠାରୁ ଆରମ୍ଭ କରିକି ତୈଳ ପର୍ଯ୍ୟନ୍ତ କିଣୁଛି ଏବଂ ଆମେ ମନା କଲା ପରେ ସତ୍ତ୍ୱେ ଭାରତ କିଣୁଛି, 25% ତାରିଫ ସହିତ ଜୋରିମାନା ମଧ୍ୟ ଲାଗିବ। 25% ତାରିଫ ଲାଗିବ, କିନ୍ତୁ କେତେ ପ୍ରତିଶତ ଜୋରିମାନା ଲାଗିବ ତାହା କ୍ଲିଅର କରିନାହାନ୍ତି।